Welcome to my channel ଗାଁ ରୋଷେଇ ୱିଥ୍ ଷ୍ଟୋରିଜ୍। ଆଜିର ଷ୍ଟୋରିଟି ହେଉଛି ମୋର ଗୋଟାଏ ଆଖି ଫୁଟିଯାଉ। ଗୋଟିଏ ଗାଁରେ ଜଣେ ବୁଢ଼ା ବ୍ରାହ୍ମଣ ରହୁଥିଲା। ତା'ର ନିଜର ଜମିବାଡ଼ି କିଛି ନଥିଲା। ଦେଉଳରେ ପୂଜକ କାମ କରି ଯାହା ପାଉଥିଲା, ସେଥିରେ ତା'ର ପେଟ ପୋଷୁଥିଲା। କିନ୍ତୁ ବୁଢ଼ାର ସ୍ୱଭାବ ଭଲ ନଥିଲା। ସେ ସମସ୍ତଙ୍କୁ ଈର୍ଷା କରୁଥିଲା। କାହାରି ଭଲ ଦେଖି ସହି ପାରୁନଥିଲା। ସେ ଗାଁରେ ତା'ର ବନ୍ଧୁବାନ୍ଧବମାନେ ଥିଲେ। ସେମାନଙ୍କ ପାଖରେ ଧନ ଦୌଲତ ଥିଲା। ସେମାନଙ୍କର ସୁଖ ବୁଢ଼ା ଦିହରେ ଜମା ଯାଉନଥିଲା। ସେ ହିଂସାରେ ଜଳି ଯାଉଥିଲା। ବୁଢ଼ାର ଗୋଟିଏ ଭଲ ଗୁଣ ଥିଲା। ସେ ମନେ ମନ ଲଗାଇ ଶିବଙ୍କୁ ପୂଜା କରୁଥିଲା। ପୂଜା ନ କରି ସେ ପାଣି ଟୋପାଏ ସୁଦ୍ଧା ପାଟିରେ ଦେଉନଥିଲା। ସେ ଭାବିଲା, ଯଦି ଶିବ ତାକୁ ଦେଖା ଦିଅନ୍ତେ, ତେବେ ସେ ତାଙ୍କୁ ଗୋଟିଏ ଭଲ ବର ମାଗନ୍ତା। ସେ ପୁଣି ଭାବିଲା, କି ବର ସେ ମାଗନ୍ତା? ଶେଷରେ ଠିକ୍ କଲା, ସେ ଶିବଙ୍କୁ ଏପରି ବର ମାଗନ୍ତା ଯେ ତା'ର ମଙ୍ଗଳ ହେବ ଓ ଅନ୍ୟମାନଙ୍କର ଅନିଷ୍ଟ ହେବ। ବୁଢ଼ା ମୁଣ୍ଡକୁ ଏକଥା ଯେମିତି ଜୁଟିଛି, ସେ କି ଆଉ ଛାଡ଼େ? ସେ ଶିବ ମନ୍ଦିର ପାଖରେ ଦିନ ରାତି ପଡ଼ି ରହିଲା। ଖାଇଲା ନାହିଁ କି ପିଇଲା ନାହିଁ। ତା'ର ସେହି ଏକା ଜିଦ୍, ଶିବଙ୍କଠାରୁ ବର ପାଇଲେ ହିଁ ସେ ଉଠିବ, ନହେଲେ ତା'ର ପ୍ରାଣ ଚାଲିଯିବ ପଛକେ ସେ ଉଠିବ ନାହିଁ। ଏମିତି 3 ଦିନ 3 ରାତି ଗଲା। ବୁଢ଼ାର ଦେହ ଦୁର୍ବଳ ହୋଇଗଲା। ତୃତୀୟ ରାତିରେ ବୁଢ଼ା ଆଖିକୁ କେମିତି ନିଦ ଆସିଗଲା। ସେ ନିଦରେ ସ୍ୱପ୍ନ ଦେଖିଲା, ଗୋଟିଏ ମସ୍ତବଡ଼ ଗୋଖର ସାପ ଫଣା ଟେକି ତା' ଆଡ଼କୁ ମାଡ଼ି ଆସୁଛି। ବୁଢ଼ା ଜାଣିଥିଲା, ଶିବ ଦେଖାଦେବା ଆଗରୁ ଭକ୍ତଙ୍କୁ ଭାରି ଭୟ ଦେଖାନ୍ତି। ସେ ଡରି ନ ଯାଇ ଖାଲି ସାପ ଆଡ଼େ ଚାହିଁବାକୁ ଲାଗିଲା। ଦେଖୁ ଦେଖୁ ସାପଟି ତା'ର ମୁଣ୍ଡ ପାଖରୁ ଆଙ୍ଗୁଡ଼ରେ ଠିଆ ହୋଇଗଲା। ଏତିକିବେଳେ ବୁଢ଼ାର ନିଦ ଚାଉଁକିନା ଭାଙ୍ଗିଗଲା। ସେ ଦେଖିଲା, ତା' ଆଗରେ ନିଜେ ଶିବ ଉଭା ହୋଇଛନ୍ତି। ସେ ସ୍ୱପ୍ନରେ ଯେଉଁ ସାପଟି ଦେଖିଥିଲା, ତାହା ଶିବଙ୍କ ବେକରେ ଗୁଡ଼େଇ ହୋଇ ରହିଥିଲା। ସେ ଧଡ଼ପଡ଼ ହୋଇ ଉଠି ଶିବଙ୍କ ଗୋଡ଼ତଳେ ମୁଣ୍ଡିଆ ମାରି କହିଲା, "ଭଗବାନ, ମୋର ଜୀବନ ଆଜି ଧନ୍ୟ।" ଶିବ କହିଲେ, "ମୁଁ ତୁମର ଭକ୍ତି ଦେଖି ସନ୍ତୁଷ୍ଟ ହୋଇଛି। ତୁମେ କି ବର ମାଗୁଛ ମାଗ।" ବୁଢ଼ା କହିଲା, "ଭଗବାନ, ମୋତେ ଏମିତି ବର ଦିଅନ୍ତୁ, ଯାହା ଇଚ୍ଛା କରିବି ତାହା ସଙ୍ଗେ ସଙ୍ଗେ ମିଳିଯିବ।" ଶିବ ବଡ଼ ଅଡ଼ୁଆରେ ପଡ଼ିଗଲେ। ଯାହା ଇଚ୍ଛା ତାହା ଯଦି ବୁଢ଼ାକୁ ମିଳେ, ତେବେ ତ ଆଉ ମଣିଷ ହୋଇ ରହିବ ନାହିଁ। ଶେଷରେ ମୋତେ ମଧ୍ୟ ଖାତିର କରିବ ନାହିଁ। ତହୁଁ ସେ ଭାବିଚିନ୍ତି ବୁଢ଼ାକୁ ଗୋଟିଏ ବଂଶୀ ଦେଇ କହିଲେ, "ଏ ବଂଶୀଟି ନିଅ। ତୁମେ ଯାହା ଚାହିଁବ, ଏହା ତୁମକୁ ତାହା ଦେବ। କିନ୍ତୁ ମନେରଖ, ତୁମେ ଯାହା ପାଇବ, ତୁମର ବନ୍ଧୁବାନ୍ଧବମାନେ ତା'ର ଦୁଇଗୁଣା ପାଇବେ।" ଏହା କହି ଶିବ ଅନ୍ତର୍ଦ୍ଧାନ ହୋଇଗଲେ। ବୁଢ଼ା ବଂଶୀଟି ନେଇ ଘରକୁ ଫେରିଲା। ଆନନ୍ଦରେ ତା'ର ବୁକୁ କୁଣ୍ଡେମୋଟ ହୋଇଗଲା। ସେ ଯାହା ମାନସିବ ତାହା ପାଇବ, ଏ କ'ଣ କମ୍ ଭାଗ୍ୟର କଥା? ବୁଢ଼ା ଆଗେ ଭାବିଲା, ସେ କ'ଣ ମନାସିବ? ତା'ର ତ ପଇସାପତ୍ର ନଥିଲା। ତେଣୁ ସେ ବଂଶୀକୁ ଚାହିଁ କହିଲା, "ମୋତେ ଏଇକ୍ଷଣି 1000 ଟଙ୍କା ମିଳୁ।" ବୁଢ଼ାର ତୁଣ୍ଡରୁ କଥା ବାହାରିବା ମାତ୍ରେ 1000 ଟଙ୍କା ଥାଳିଟାଏ ତା' ଆଗରେ ଆସି ଥୁଆ ହୋଇଗଲା। ତା'ର ଆନନ୍ଦ ଦେଖେ କିଏ? ସେ ଟଙ୍କା ସବୁ ଗଣି ଦେଖିଲା, ଠିକ୍ ଅଛି। ସିନ୍ଦୁକରେ ଟଙ୍କାତକ ରଖି ମନ ଖୁସିରେ ରହିଲା। ସେଦିନ ଉପରଓଳି ସେ ତା'ର ସମ୍ବନ୍ଧୀ ଘରଆଡ଼େ ବୁଲିଗଲା। କଥା ହେଉ ହେଉ ସମ୍ବନ୍ଧୀ କହିଲେ, "ସକାଳେ ଆମ ଘରେ 1000 ଟଙ୍କା ଲେଖାଏଁ ଦୁଇଟି ଥଳି କିଏ ରଖିଦେଇ ଯାଇଛି।" ଏକଥା ଶୁଣି ବୁଢ଼ାର ଅକଲ ଗୁଡ଼ୁମ ହୋଇଗଲା। ସେ ଅନ୍ୟ ବନ୍ଧୁବାନ୍ଧବଙ୍କୁ ପଚାରି ବୁଝିଲା, ସମସ୍ତେ 2000 ଲେଖାଏଁ ଟଙ୍କା ପାଇଛନ୍ତି। ଶିବ କହିଥିବା କଥା ବୁଢ଼ାର ମନେ ପଡ଼ିଗଲା। ଟଙ୍କା ପାଇ ବୁଢ଼ାର ମନ ଯାହା ଖୁସି ହେଉଥିଲା, ଏବେ ହିଂସାରେ ତା' ଦେହ ଜଳିଗଲା। କ'ଣ କଲେ ତା'ର ବନ୍ଧୁବାନ୍ଧବମାନଙ୍କର ଅନିଷ୍ଟ ହେବ, ସେଇ କଥା ଖାଲି ସେ ଭାବୁଥାଏ। ତା'ର ନିଜର ଅନିଷ୍ଟ ହେଲେ ପଛେ ହେଉ, ଅନ୍ୟର କେମିତି କ୍ଷତି ହେଉ। ସେଦିନ ବୁଢ଼ା ମନ ଦୁଃଖରେ ଘରକୁ ଫେରିଲା। ରାତିସାରା ତାକୁ ଭଲ ନିଦ ହେଉନଥାଏ। ସେ ଖାଲି ଭାବୁଥାଏ, କ'ଣ କଲେ ତା'ର ବନ୍ଧୁବାନ୍ଧବମାନେ କଷ୍ଟ ପାଇବେ। ରାତି ଅଧରେ ତା' ମୁଣ୍ଡକୁ ହଠାତ୍ ବୁଦ୍ଧି ଜୁଟିଲା। ସେ ବଂଶୀକୁ କହିଲା, "ମୋର ଗୋଟିଏ ଆଖି ଫୁଟିଯାଉ।" ସଙ୍ଗେ ସଙ୍ଗେ ତା'ର ଗୋଟିଏ ଆଖି ଫୁଟିଗଲା। ଏତିକିବେଳେ ତା'ର ବନ୍ଧୁବାନ୍ଧବମାନଙ୍କର ଦୁଇଟିଯାକ ଆଖି ଫୁଟିଗଲା। ବୁଢ଼ାର ମନ ସେତିକିରେ ଥଣ୍ଡା ପଡ଼ିଲା ନାହିଁ। ସେ କହିଲା, "ମୋର ଘର ଆଗରେ ଗୋଟିଏ କୂଅ ଖୋଳା ହୋଇଯାଉ।" ଦେଖୁ ଦେଖୁ ତା' ଘର ଆଗରେ ଗୋଟିଏ କୂଅ ଖୋଳା ହୋଇଗଲା। ବନ୍ଧୁବାନ୍ଧବମାନଙ୍କର ଘର ଆଗରେ ଦୁଇଟି ଲେଖାଏଁ କୂଅ ଖୋଳା ହୋଇଗଲା। ସକାଳୁ ସେମାନେ ଉଠି ଯାଉ ଯାଉ କୂଅରେ ପଡ଼ି ଛଟପଟ ହେଲେ। ବୁଢ଼ା ସେଠାକୁ ମଜା ଦେଖିବା ପାଇଁ ଆସିଥାଏ। ସେମାନଙ୍କୁ ଦେଖି ତା'ର ମନ ଉଛୁଳି ଉଠୁଥାଏ। ନିରୀହ ଲୋକମାନଙ୍କର ଦୁଃଖ ଦେଖି ଶିବଙ୍କ ମନରେ ଦୟା ଆସିଲା। ସେ ସମସ୍ତଙ୍କୁ କୂଅରୁ ଉଠାଇ ଆଣିଲେ। ସେମାନଙ୍କୁ ଆଖି ଫେରାଇ ଦେଲେ। ସେ ବୁଢ଼ା ବ୍ରାହ୍ମଣକୁ ବଇଁଶୀଟି ଛଡ଼ାଇ ନେଇ କହିଲେ, "ତୁ ଭାରି ଦୁଷ୍ଟ। ତୋର ସେମିତି ଗୋଟାଏ ଆଖି ଫୁଟି ହିଁ ରହିଥାଉ। ଆଉ ତୁ ସବୁବେଳେ ଗରିବ ହୋଇଥା।"